ଆପଣ ମାନେ ଇ ଛୋଟ ଛୋଟ କଳାକାର ମାନକେ ଦେଖନ୍, ଗୋଟେ ବାହାକ ଗୋଟେ ଗାହକ, ଗା ତାଙ୍କର କୁର୍ମା, କୁର୍ମା ଗାଁର କୁର୍ମା ଭଳିଆ ଗୋଟେ ଛୋଟଟେ ଗାଁରେ ଏଠିକି ସୁନ୍ଦର ସୁନ୍ଦର କଳାକାର ଥିବାର କେବେ କିଏ କଳ୍ପନା କରିନିପାରେ। ତ ଆସୁନ୍ ସେ କଳାକାର ମାନକେ ଟିକେ ଭେଟମା, ତାଙ୍କର ପରିଚୟ ଜାନମା। ବାବୁ ତୁମର ନାଁଟା କେଁ? ନା ସମୀର ସାହୁ। ତମକେ କେତେ ବୟସ ହଉଛେ? 14। କୀର୍ତ୍ତନରେ ବଜାବାରଟା କେତେ ବର୍ଷ ଶିଖୁଛ? 5 ବର୍ଷ। ମାନେ ତମକେ 5 ବର୍ଷ ହଉଥିଲା ଆଉ ଖୋଲଟା ଧରିଛ? ତମର ଗାଁରେ କୀର୍ତ୍ତନ ପାଟିରେ କେବେଠାନୁ ବଜଉଛ? 5 ବର୍ଷ। ତମ ଗାଁ ଯେନ୍ କୀର୍ତ୍ତନ ପାଟିଟି ଯେନ୍ ଗଢ଼ି ଗଢ଼ା ହେଇଛେ, ସେ କୀର୍ତ୍ତନ ପାଟିରେ ନାଚି କେତେ ଦିନ ଯାଉଛ? 5 ମାସ ହଉଛେ। ଗାହକ ଅଛନ୍ ନିନି, ତମର ନାଁ କେ? ନା ରେବତୀ ଭୋଇ। ତମକେ କେତେ ବୟସ ହଉଛେ? 19 ଚଲୁଛେ। କେବେଠାରୁ ମାନେ କୀର୍ତ୍ତନରେ ଗାଉଛ? 5 ମାସ ଖଣି ହଉଛେ। ଯିଏକି ଚେର୍ ଆମେ କହେସୁଁ, ଯିଏକି କୀର୍ତ୍ତନ ପାଟିକେ ସମ୍ଭଲେଇଛନ୍, ମ୍ୟାନେଜର୍ କହେମା ଆମେ। ତ ସେ ଅଛନ୍, ଆସୁନ୍ ତାଙ୍କର ପରିଚୟ ଜାନମା। ଆଜ୍ଞା ଆପଣଙ୍କ ନାଁ ଟିକେ କହିବେ? ମୋର ନାଁ ମହନଲାଲ ସାହୁ ଆଜ୍ଞା, ଗାଁଟା କୁର୍ମା। ଆପଣଙ୍କର ଗାଁରେ ଏଇ କୀର୍ତ୍ତନ ପାଟିଟା କେବେ ଆରମ୍ଭ ହେଇଥିଲା? ଆଗରୁ ତ ବା ବଜା କରୁଥିଲି, ଲେକିନ୍ ଇହାଦେ 5 ମାସ ହଉଛେ ଆଜ୍ଞା ଭୁଲ୍ କର୍ବାର୍ଟା। ଆଉ ଗୋଟେ କଳ୍ପନା କଲୁ ଆମର ଗାଁରେ ବସିକରି, ଆଉ ଗୌରମାଲର ଗୁରୁ କଲୁ, ଇ ମାନେ ଆନ୍ସି ଗୁରୁଟା, ତାହାକେ ଆନିକରି ଆମେ ତାର ମାନେ ମୁଲ୍ କରିଛୁ ଆଜ୍ଞା। 5 ମାସ ହଉଛେ। ଯେହେତୁ ଗୁରୁ ବି ଅଛନ୍, ଗୁରୁ ବିନା ତ ସବୁ ଅସାରେ, ତ ଗୁରୁ ଅଛନ୍, ଆସୁନ୍ ଗୁରୁ ନାଁ ଟିକେ ଜାନମା। ଆଜ୍ଞା ଆପଣଙ୍କ ନାଁ ଟିକେ କହିବେ? ନାଁଟା ମୋର ବେଲାଲ ସେନ ସାହୁ ଆଜ୍ଞା। କୁର୍ମା କୀର୍ତ୍ତନ ପାଟିକେ ଶିଖାବାର କେତେ ଦିନ ହେଇଗଲା ଆଜ୍ଞା? 5 ମାସ ହଉଛେ। 5 ମାସ ହଉଛେ। ଆଚ୍ଛା ଆପଣଙ୍କର ଶିଖାବାର ଭିତରେ କେତେ ବଢ଼ିଆ କୀର୍ତ୍ତନଟା କରୁଛନ୍, ଆପଣ କେତେ ଅନୁଭବ କରୁଛନ୍, କେତେ ବଢ଼ିଆ କରୁଥିବେ? ନା ମୋର ଅନୁଭବ ତ ଯେନ୍ ଶିଷ୍ୟମାନେ ବାହାରିଛନ୍, ମୋର ଥିବି ଡେଇଗଲି ନା ଆଜ୍ଞା, ବୁଝିଲେ? ମୁଁ ଗୋଟେ ଛିଟିଆ ପାଲାକାରଟିଏ, ଆଜି ମୋର ପାଲା ନାଚିବାର ହୁଏତ 35 ବର୍ଷ ହେଇଗଲା। ତ କୀର୍ତ୍ତନର ହେତେ ବି ମାର୍ଜନା ନାଇଁ ନ, ହେଲେ ବି ତାଲମାନ ଉପରେ ଟିକେ ଜଣା ଅଛି ବୋଲିକିରି ଗୀତ ନୃତ୍ୟର, ତ ସେଥିର୍ଲାଗି କୀର୍ତ୍ତନ ପାଟି ଗୋଟେ ଆରମ୍ଭ କର୍ମା ବୋଲେ ଏଇଟା ଶିକ୍ଷା ଦୀକ୍ଷା ଦିଆ ହେଇଛି, ଯାହା ଜାଣିଛୁ ଆଜ୍ଞା, ବୁଝିଲେ? ଏଇଟା ହେଉଛି ତାଙ୍କର ଆଖଡ଼ା ଶାଲ। ଆଖଡ଼ା ଶାଲରେ ଇନ ସବୁ ଜିନିଷ ପାଇମା। ତ ଆସୁନ୍ ଏ କଳାକାରମାନେ କେନ୍ତା ଗୀତ ଗାଉଛନ୍, କେନ୍ତା ବଜଉଛନ୍ ଟିକେ ଦେଖମା। ଗୋପପୁର ହେବ ଶୂନ୍ୟ ସଜନିଲ, ଗୋପପୁର ହେବ ଫେରିବେନି।